ବରଷା ପାଗରେ ହାଲକା ଖରା, ଆସନ୍ତୁ ଖାଇବା ଚାଉଳ ବରା। ଚାଉଳ ବରା ପାଇଁ 3 ଗିନା ଉଷୁନା ଚାଉଳ 8 ରୁ 9 ଘଣ୍ଟା ବତୁରା ହେଇଛି ଆଉ 1 ଗିନା ବିରି 3 ରୁ 4 ଘଣ୍ଟା ବତୁରା ହେଇଛି। ଏହାପରେ ବିରି ଆଉ ଚାଉଳକୁ ଗ୍ରାଇଣ୍ଡ କରିଦେବେ। ଆମ ବ୍ୟାଟରଟା ଏମିତି ରହିବା କଥା, ବେଶୀ ପାଣିଆ ହେବନି କି ବେଶୀ ବହଳା ହେବନି। ପାଣିଆ ହେଲେ ସେ ବହୁତ ତେଲ ପିଇଯିବ, ଆଉ ବହଳା ହେଲେ ଭିତରଟା ନରମ ହେବନି, କ୍ରିସ୍ପି ରହିବନି। ଏହାପରେ ବ୍ୟାଟରକୁ ଟିକେ ଫେଣ୍ଟି ଦେଇକି 5 ରୁ 6 ଘଣ୍ଟା ରଖିଦେବେ। ଆଉ ସବୁ ରେଡ଼ି ହେଇସାରିଲା ପରେ ଏଥିରେ ମିଶିବ ପିଆଜ, ଧନିଆ ପତ୍ର, ଭେର୍ସୁଙ୍ଗା ପତ୍ର, ଅଦା, ଲଙ୍କା ଆଉ ଆମ୍ବ କଷି ଅଦା ଛେଚା, ଜିରା, ଜୁଆଣି, ସ୍ୱାଦ ଅନୁସାରେ ଲୁଣ। ତାକୁ ଏବେ ଆମେ ଆଉ ଟିକେ ଗୋଳେଇଦେବା ଭଲରେ। ଏବେ ଆମେ ପ୍ରିପେୟାର କରିବା ଟମାଟୋ ଚଟଣି। ସେଥିପାଇଁ ନେବା ଆମେ କିଛି କଟା ହୁଆ ଟମାଟୋ। ତାପରେ ଆମେ ଆଡ଼୍ କରିବା କିଛି ଲଙ୍କା, ଅଦା ଆଉ ରସୁଣ, ତା ସହିତ ତେନ୍ତୁଳି ରସ। ତେନ୍ତୁଳି ରସରେ ମିଶିଥିଲା କିଛି ଚିନି, ଲୁଣ ଆଉ କଳା ଲୁଣ। ଏହାପରେ ଏହି କମ୍ବିନେସନକୁ ଆମେ ଗ୍ରାଇଣ୍ଡ କରିଦେବା ଏବଂ ଗ୍ରାଇଣ୍ଡ କରିସାରିଲା ପରେ ଛୁଙ୍କ ଦେବା। ଛୁଙ୍କ ପାଇଁ ଆମେ ନେବା କିଛି ତେଲ, ଭେର୍ସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ହେଙ୍ଗୁ ଆଉ ଫୁଟଣ। ଏହି ଛୁଙ୍କକୁ ଆମେ ଟମାଟୋ ଚଟଣି ସହିତ ମିକ୍ସ କରିଦେବା। ଏହାପରେ ଆମେ ବ୍ୟାଟରର ଛୋଟ ଛୋଟ ଗୁଳା ନେଇକି ତେଲରେ ଛାଣିବା ଆରମ୍ଭ କରିବା। ଏହା ସହିତ ଚାଉଳ ବରା ଆଉ ଟମାଟୋ ଚଟଣି ରେଡ଼ି ହେଇଯାଇଛି। କାଫି ସ୍ୱାଦିଷ୍ଟ ଥିଲା। ଆପଣ ଘରେ ତିଆରି କରିକି କମେଣ୍ଟ ସେକ୍ସନରେ କହିବେ କେମିତି ଲାଗିଲା ଆପଣମାନଙ୍କୁ। ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍। ଜୟ ଜଗନ୍ନାଥ।